ଓଡ଼ିଶା ପୁଲିସ ହାବିଲଦାର ଓ କନଷ୍ଟେବଲ ସଂଘ ସମ୍ବଲପୁର ଶାଖାର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସଭାପତି ପଦର ରାମଦାସ ପଣ୍ଡା କ୍ରମାଗତ ଷଷ୍ଠ ଥର ପାଇଁ ସଭାପତି ହେବାର ଗୌରବ ହାସଲ କରିଛନ୍ତି। ଉପସଭାପତି ଭାବେ ଅରୁଣ ମାଝୀ, ସମ୍ପାଦକ ପାଇଁ ତୁଷାନ୍ତ କୁମାର ସାହୁ, କୋଷାଧ୍ୟକ୍ଷ ପାଇଁ ଗଜେନ୍ଦ୍ର ମାଝୀ, ସମ୍ପାଦକ ଏକ ପାଇଁ ସୁଶାନ୍ତ ନାୟକ, ସମ୍ପାଦକ ଦୁଇ ପାଇଁ ରବୀନ୍ଦ୍ର ଖଡ଼ିଆ ବିଜୟ ହାସଲ କରିଛନ୍ତି। ସ୍ଥାନୀୟ ସମ୍ବଲପୁର ରିଜର୍ଭ ପୋଲିସ ଲାଇନରେ ନିର୍ବାଚନ ଓ ଭୋଟ ଗଣତି ହୋଇଥିଲା। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।